ମୋ ସହିତ ଆଜି ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ମୁଁ ସକାଳୁ ଜଲ୍ଦି ଉଠି ଗାଧେଇ ବୋଲି ବାଥରୁମ୍ ଗଲା ବେଳକୁ ପାଣି ନାହିଁ। ସେଗୁଡୁ ଫଟାଫଟ ଗାଧେଇକି ଆସିଗଲି, ମୁଣ୍ଡଟାକୁ ଟିକେ ପୋଛାପୋଛି କରିକି ରେଡି ହେଇକି ଚାଲିଗଲି ତଳକୁ। ସେଠି ବାବାଙ୍କୁ ସକାଳ ସ୍ନାନ କରେଇକି ତାଙ୍କୁ ଶୃଙ୍ଗାର କରେଇକି ସ୍ଥାପନା କରିଦେଲି। ଆଉ ତାପରେ ଚନ୍ଦନ ସିନ୍ଦୁରରେ କୁମ୍ଭରେ ସ୍ୱସ୍ତିକ ବନେଇଲି। ଆଉ ଟିକେ ଚାଉଳ ତଳେ ଥୋଇକି କୁମ୍ଭ ଗୁଡାକ ସେ ଉପରେ ସ୍ଥାପନା କରିଦେଲି। ତା ପାଖରେ ପାନ ଗୁଆ ରଖିକି ତାହିଁ ଟିକେ ସିନ୍ଦୁର ଲଗେଇଦେଲି। ତାପରେ ବାବାଙ୍କର ଆଳତି କରିଲି। ଆଳତି ପରେ ଟିକେ ଫ୍ରୁଟ୍ସ କାଟିବା ପାଇଁ ଲାଗିଗଲେ। ଫ୍ରୁଟ୍ସ କାଟି ସାରିଲା ପରେ ଏଠି ବାବାଙ୍କ ପାଇଁ ଭୋଗ ଲଗେଇଲି। ତାପରେ ଟିକେ କର୍ପୂରକୁ ହାତରେ ନେଇକି ଜଳେଇକି କର୍ପୂର ଆଳତି କରିବା ପାଇଁ ରେଡି ହେଇଗଲି। ଏଠି କର୍ପୂର ଆଳତି କରିସାରିକି ସମସ୍ତଙ୍କୁ ଆଳତି ଦେଲି। ତାପରେ ସମସ୍ତେ ଆଳତି ନେଲେ ଆଉ ନିଜେ ବି ଆଳତି ଲଗେଇକି ବାବାଙ୍କ ଠାରୁ ଆଶୀର୍ବାଦ ନେଇଗଲେ। ତାପରେ ଏଠି ବାବାଙ୍କର ପୂଜା ସମ୍ପନ୍ନ ହେଇଯାଇଛି। ଦେଖନ୍ତୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ସାରି ବାବାଙ୍କୁ ମୁଣ୍ଡିଆ ମାରିଲି ଆଉ ବସିକି ବ୍ରତ ବହି ପଢିଲି। ଏଇଟା ମୋର ଫାଷ୍ଟ ବ୍ଲଗ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତାହେଲେ ମତେ କ୍ଷମା କରିଦେବେ। ଆଉ ଆପଣଙ୍କୁ କୋଉ ପାର୍ଟଟା ବେଶୀ ଭଲ ଲାଗିଲା ମତେ କମେଣ୍ଟ ନିଶ୍ଚିତ ଭାବରେ କହିବେ। ରହୁଛି। ଆପଣ ମାନଙ୍କୁ ବାବା ସବୁବେଳେ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।